Good morning Odisha. ଆଜି 2021 ମସିହା ଅଗଷ୍ଟ ମାସ 1 ତାରିଖ। ଆସନ୍ତୁ ଜାଣିନେବା ଆଜି ଦିନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ଫଳାଫଳ। ଉଭୟ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ଆସିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଶନିବାର ସନ୍ଧ୍ୟା ସୁଦ୍ଧାରେ ଏହି ଫଳାଫଳ ଘୋଷଣା କରାଯାଇଛି। ଶିକ୍ଷାବର୍ଷ 2020-21ରେ ବିଜ୍ଞାନ ବିଷୟ 94,532 ଜଣଙ୍କ ମଧ୍ୟରୁ 95.15% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିରେ ଫାର୍ଷ୍ଟ ଡିଭିଜନରେ 55,468 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଭଳି ବାଣିଜ୍ୟ ବିଷୟରେ 24,526 ଜଣ ପିଲାଙ୍କୁ ମଧ୍ୟରୁ 94% ପିଲା ପାସ୍ କରିଛନ୍ତି। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ୱେବସାଇଟ୍ www.orissaresult.nic.inରେ ପ୍ରକାଶିତ ହୋଇସାରିଛି। ପିଲାମାନେ ନିଜ ନିଜର ରେଜଲ୍ଟ ଏହି ୱେବସାଇଟ୍ ଜରିଆରେ ଦେଖିପାରିବେ। ନମ୍ବର 2, ସେନା ଗୁଳିରେ ପୁଲୱାମା ଆକ୍ରମଣରେ ଅନ୍ୟତମ ମାଷ୍ଟରମାଇଣ୍ଡ ଲମ୍ବୁ ନିହତ। ଜମ୍ମୁ ଓ କାଶ୍ମୀରରେ ଆଜି ସୁରକ୍ଷା ବାହିନୀକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ଜଣେ ପ୍ରମୁଖ କମାଣ୍ଡର ମହମ୍ମଦ ଇସମାଇଲ ଆଲବି ଓରଫ ଲମ୍ବୁ ଆଜି ସେନା ଗୁଳିରେ ନିହତ ହୋଇଛି। ସେ କୁଖ୍ୟାତ ଆତଙ୍କବାଦୀ ମାସୁଦ ଅଜହର ସମ୍ପର୍କୀୟ ଥିଲା। ଏହା ସହିତ ଭାରତୀୟ ସେନା 2019ରେ ହୋଇଥିବା ପୁଲୱାମା ଆକ୍ରମଣରେ ସମ୍ପୃକ୍ତ ଥିବା ଶେଷ ଆତଙ୍କବାଦୀକୁ ମାରିବା ସହ ନିଜର ପ୍ରତିଶୋଧ ପୂରଣ କରିଛି। ନମ୍ବର 3, ମହାଳୟ ପିଣ୍ଡଦାନ ପାଇଁ ଚଳିବ ସ୍ୱତନ୍ତ୍ର ରେଳ। ସେପ୍ଟେମ୍ବର 25ରେ ସିକନ୍ଦରାବାଦରୁ ବାହାରିବ ଟ୍ରେନ୍। ମହାଳୟ ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ Indian Railway Catering and Tourism Corporation ପକ୍ଷରୁ ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଂସ୍ଥାର କ୍ଷେତ୍ରୀୟ ପ୍ରବନ୍ଧକ ଡକ୍ଟର କାନ୍ତି ପି ସାବରକର ପ୍ରକାଶ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ତୀର୍ଥ ରେଳ ଯାତ୍ରୀ ଯାତ୍ରା କରିବା ପାଇଁ ଆସନ୍ତା ସେପ୍ଟେମ୍ବର 25 ତାରିଖରେ ସିକନ୍ଦରାବାଦରୁ ବାହାରି ଓଡ଼ିଶାର ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର ଦେଇ ବାରାଣାସୀ ଗସ୍ତ କରିବ। ଏହି ଟ୍ରେନ୍ ବାରାଣାସୀ, ପ୍ରୟାଗରାଜ ଓ ଗୟା ଯିବ। ନମ୍ବର 4, ଅଗଷ୍ଟ 3ରେ ପୁଣି ପଡ଼ିବ ବର୍ଷା। ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ଓଡ଼ିଶା ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି। ଫଳରେ ଆଜିଠାରୁ ଓଡ଼ିଶାରେ ବର୍ଷା କମିବା ସହ ପାଗ ବଦଳିବା ଆରମ୍ଭ କରିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ଲଘୁଚାପ ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି। ଏହା ଆସନ୍ତା 2 ଦିନରେ ଉତ୍ତରପ୍ରଦେଶ ଆଡ଼କୁ ଗତି କରିବ ଓ କ୍ରମଶଃ ଦୁର୍ବଳ ହୋଇଯିବ। ଫଳରେ ଆଗାମୀ କିଛି ଦିନ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଉତ୍ତରପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ହଟିଯାଇଥିବାରୁ ଓଡ଼ିଶାରେ ଚାଲିଥିବା ଲଗାଣ ବର୍ଷା କମିଯାଇଛି। ଆଗାମୀ ଅଗଷ୍ଟ 3 ସକାଳ ପର୍ଯ୍ୟନ୍ତ ରାଜ୍ୟ ଅଳ୍ପ କେତୋଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ତେବେ 3 ତାରିଖ ପରେ ରାଜ୍ୟରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 5, ରାଜନୀତିରୁ ସନ୍ନ୍ୟାସ ନେଲେ ବାବୁଲି ସୁପ୍ରିୟୋ। ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଜଣାଇଲେ ମନର କଥା। ରାଜନୀତିରୁ ସନ୍ନ୍ୟାସ ନେଲେ ବାବୁଲି ସୁପ୍ରିୟୋ। ପଶ୍ଚିମବଙ୍ଗରୁ ବିଜେପି ସାଂସଦ ଓ ପୂର୍ବ କେନ୍ଦ୍ରମନ୍ତ୍ରୀ ବାବୁଲି ସୁପ୍ରିୟୋ ରାଜନୀତିରୁ ସନ୍ନ୍ୟାସ ନେଇଥିବା ନେଇ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରିଛନ୍ତି। ସେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ସମାଜ ସେବା କରିବାକୁ ସେ ରାଜନୀତିରେ ଯୋଗ ଦେଇଥିଲେ। ଏବେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଉ ରାଜନୀତିରେ ରହିବା ଆବଶ୍ୟକ ନୁହେଁ। ତେବେ ରାଜନୀତି ଛାଡ଼ିବା ନେଇ ବାବୁଲି ସୁପ୍ରିୟୋ କିଛି ନିର୍ଦ୍ଦିଷ୍ଟ କାରଣ କହିନାହାନ୍ତି। ନମ୍ବର 6, ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ସେମିଫାଇନାଲରେ ହାରିଯାଇଛନ୍ତି। ସେ ତାଇୱାନର ତାଇ ଜୁ ୟିଙ୍ଗ ଠାରୁ ପରାଜିତ ହୋଇଛନ୍ତି। ସେ ଏବେ କାଂସ୍ୟ ବା ବ୍ରୋଞ୍ଜ ପଦକ ପାଇଁ ଖେଳିବେ। ଗତକାଲି ସିନ୍ଧୁ ବିଶ୍ୱର 5 ନମ୍ବର ମାନ୍ୟପ୍ରାପ୍ତ ଖେଳାଳି ଓ ଜାପାନର ଆକାନେ ୟାମାଗୁଚିକୁ ହରାଇ ଅଲିମ୍ପିକ୍ସ ମହିଳା ସିଙ୍ଗଲ ବ୍ୟାଡମିଣ୍ଟନ ସେମିଫାଇନାଲରେ ପ୍ରବେଶ କରିବା ସହ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଶା ସୃଷ୍ଟି କରିଥିଲେ। କିନ୍ତୁ ଆଜି ସେ ବିଶ୍ୱର 1 ନମ୍ବର ମାନ୍ୟପ୍ରାପ୍ତ ବ୍ୟାଡମିଣ୍ଟନ ତାରକା ତାଇ ଜୁ ୟିଙ୍ଗ ଠାରୁ 21-18, 21-12 ସେଟ୍ରେ ପରାଜିତ ହୋଇଛନ୍ତି। ଏହି ବିଜୟ ସହ ୟିଙ୍ଗ ମହିଳା ସିଙ୍ଗଲ ଫାଇନାଲରେ ପ୍ରବେଶ କରିଛନ୍ତି। ଏହା ସହିତ ସିନ୍ଧୁଙ୍କ ସ୍ୱର୍ଣ୍ଣ କିମ୍ବା ରୌପ୍ୟ ପଦକ ଆଶା ଧୂଳିସାତ ହୋଇଛି। କିନ୍ତୁ ସେ ଆସନ୍ତାକାଲି ବ୍ରୋଞ୍ଜ ପଦକ ପାଇଁ ଦ୍ୱିତୀୟ ସେମିରେ ପରାଜିତ ଖେଳାଳିଙ୍କ ସହ ପ୍ରତିଯୋଗିତା କରିବେ। ନମ୍ବର 7, ଅଗଷ୍ଟ ପାଇଁ କରୋନା ଗାଇଡଲାଇନ୍। ଖୋଲିବ ସିନେମା ହଲ୍, ସପିଂ ମଲ୍। ପ୍ରବେଶ ପାଇଁ ଟିକା ପ୍ରମାଣପତ୍ର ଜରୁରୀ। ରାଜ୍ୟରେ କରୋନା କଟକଣାକୁ ଆଉ କିଛି କୋହଳ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର, କଟକ ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ shopping mall, cinema hall, park ଆଦି ଖୋଲିବାକୁ ଅନୁମତି ମିଳିଛି। ଆଜି ଏ ସମ୍ପର୍କରେ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ cinema hall, shopping mall, park ଆଦିକୁ ଖୋଲିବାକୁ ଅନୁମତି ଦିଆଯିବ। ତେବେ ସମ୍ପୂର୍ଣ୍ଣ କୋଭିଡ କଟକଣା ଓ ସତର୍କତା ସହ ଏସବୁ ଖୋଲିବାକୁ ଅନୁମତି ଦିଆଯାଇଛି। ସିନେମା ହଲ୍ଗୁଡ଼ିକରେ ସିଟ୍ କ୍ଷମତା 50% ଦର୍ଶକକୁ ଅନୁମତି ଦିଆଯିବ। ସେହିପରି ସପିଂ ମଲ୍ଗୁଡ଼ିକ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ପ୍ରାପ୍ତବୟସ୍କମାନେ ଦୁଇଟି କୋଭିଡ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇ ସିନେମା ହଲ୍ ଓ ସପିଂ ମଲ୍ରେ ପ୍ରବେଶ କରିପାରିବେ। ଅନ୍ୟପକ୍ଷରେ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କରେ ଶ୍ରୀ ଜେନା କହିଛନ୍ତି ଯେ ଏନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ପ୍ରଶାସନ ମନ୍ଦିର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ନମ୍ବର 8, ଟୋକିଓ ଅଲିମ୍ପିକ୍ସ। ଦକ୍ଷିଣ ଆଫ୍ରିକାକୁ 4-3 ପରାସ୍ତ କରି ମହିଳା ହକିର କ୍ୱାର୍ଟର ଫାଇନାଲ ସ୍ତରକୁ ଆସିଲା ଭାରତ। ଶନିବାର ଦିନ ଟୋକିଓ ଅଲିମ୍ପିକ୍ସରେ ଚୂଡ଼ାନ୍ତ ପ୍ରତିଯୋଗିତାରେ ଭାରତୀୟ ମହିଳା ହକି ଟିମ୍ ଦକ୍ଷିଣ ଆଫ୍ରିକାକୁ 4-3ରେ ପରାସ୍ତ କରି କ୍ୱାର୍ଟର ଫାଇନାଲ ସ୍ତରକୁ ଆସିଛି। ଏହି ମ୍ୟାଚ୍ରେ ଭାରତର ମନ୍ଦନା କ୍ୟାଟେରିଆ ମଧ୍ୟ ହାଟ୍ରିକ୍। ଅର୍ଜନ କରିଛନ୍ତି। ମାର୍ଚ୍ଚ ଫଳାଫଳ ଯାହା ହେଉଥାଉ ନା କାହିଁକି, ଭାରତକୁ ମୁକାବିଲା କରିବା ଲାଗି ଦକ୍ଷିଣ ଆଫ୍ରିକାର କୌଣସି ସୁଯୋଗ ନଥିଲା ମଧ୍ୟ ତିନିଥର ଭାରତର ସମକକ୍ଷ ହୋଇପାରିଥିଲା। କିନ୍ତୁ ମ୍ୟାଚ୍ ଶେଷ ଆଡ଼କୁ ସେମାନେ ଦେଇଥିବା ଗୋଟାଏ ଗୋଟାଏ ଗୋଲକୁ ଭାରତର ପ୍ରତିରୋଧ କରିଥିଲା। ତା ସହ ମ୍ୟାଚ୍ର ଚତୁର୍ଥ କ୍ୱାର୍ଟରରେ ଗୋଟାଏ ପେନାଲ୍ଟି କର୍ଣ୍ଣରରେ ମନ୍ଦନା ତୃତୀୟ ଗୋଲ ଦେଇଥିଲେ। ସମ୍ପ୍ରତି ଭାରତୀୟ ଟିମ୍ 6 ପଏଣ୍ଟ ରହି ଏହି ଗ୍ରୁପକୁ ଆୟାରଲାଣ୍ଡକୁ ଟପି ଚତୁର୍ଥ ସ୍ଥାନରେ ରହିଛି। ଭାରତ ଆୟାରଲାଣ୍ଡ ମଧ୍ୟରେ ଗୋଲ ପାର୍ଥକ୍ୟ ରହିଛି 7-5। ଆଜି ଆୟାରଲାଣ୍ଡ ଗ୍ରେଟ୍ ବ୍ରିଟେନ୍ ମୁକାବିଲା କରିବ। ଏହି ମ୍ୟାଚ୍ ଆୟାରଲାଣ୍ଡରେ ଜାଣିକି ଜିଣିଲେ ମ୍ୟାଚ୍ ଅସୀମିତ ରହିଲେ ଭାରତ ପ୍ରତିଯୋଗିତା ଓହରିଯିବ। କିନ୍ତୁ ଗ୍ରେଟ୍ ବ୍ରିଟେନ୍ ବିଜୟୀ ହେଲେ ଭାରତ ଖେଳିବାକୁ ସୁଯୋଗ ପାଇବ। ନମ୍ବର 9, ଟୋକିଓ ଅଲିମ୍ପିକ୍ସ ମହିଳା ଡିସ୍କସ୍ ଫାଇନାଲକୁ ଉତ୍ତୀର୍ଣ୍ଣ କଲେ କମଲପ୍ରୀତ କୌର। ଜାପାନ ଟୋକିଓରେ ଚାଲିଥିବା ଅଲିମ୍ପିକ୍ସ 2020ରେ ଅଷ୍ଟମ ଦିବସରେ ଆଜି ମହିଳା ଡିସ୍କସ୍ ଥ୍ରୋରେ ଭାରତ କମଲପ୍ରୀତ କୌର ଫାଇନାଲକୁ ଯିବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଦୁଇଥର ଅଲିମ୍ପିକ୍ସ ଚାମ୍ପିୟନ ହୋଇଥିବା ସାଣ୍ଡ୍ରା ପରଭୁଙ୍କୁ ଅତିକ୍ରମ କରି ସେ ଯୋଗ୍ୟତା ପର୍ଯ୍ୟାୟରେ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। କ୍ୱାଲିଫିକେସନ୍ ଗ୍ରୁପ୍ ବିରେ କମଲପ୍ରୀତ ଆପଣା ଉଦ୍ୟମରେ 63.97 ମିଟର ଦୂରକୁ ଡିସ୍କସ୍ ଫିଙ୍ଗିଥିବା ବେଳେ ପରକୋଭିକ୍ 63.97 ମିଟର ଦୂରକୁ ଡିସ୍କସ୍ ଫିଙ୍ଗିଥିଲେ। ପ୍ରାରମ୍ଭିକ କମଲପ୍ରୀତ 60.29 ମିଟରକୁ ଡିସ୍କସ୍ ଫିଙ୍ଗିଥିଲେ। ଅଗଷ୍ଟ 2 ତାରିଖରେ ସେ ଫାଇନାଲ ଅବତୀର୍ଣ୍ଣ ହେବେ। ନମ୍ବର 10, ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଷ୍ଟିକରୁ ନିର୍ମାଣ ହେଲାଣି 703 କିଲୋମିଟର ରାସ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 703 କିଲୋମିଟର ଜାତୀୟ ରାଜପଥ ପ୍ଲାଷ୍ଟିକରୁ ନିର୍ମିତ ହୋଇଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭା ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ସେ ଲୋକସଭାରେ କହିଛନ୍ତି ଯେ 5 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରାଞ୍ଚଳରେ 50 କିଲୋମିଟର ଦୂରତା ମଧ୍ୟରେ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ରାଜପଥରେ ହଟ୍ ମିକ୍ସ ସ୍ଥାପନ କରିଛି। ଏହାଛଡ଼ା ରାସ୍ତା ମରାମତି ସହ ନୂଆ ରାସ୍ତା ନିର୍ମାଣ ଏହି ହଟ୍ ମିକ୍ସକୁ ଉପଯୋଗ କରାଯାଉଛି। ସଡ଼କ ନିର୍ମାଣରେ ପ୍ଲାଷ୍ଟିକ ବ୍ୟବହାର ଯୋଗୁଁ ପରିବେଶ ଉପରେ ପଡ଼ିବାକୁ ଥିବା ପ୍ରତିକୂଳ ପ୍ରଭାବରୁ ସୁରକ୍ଷା ମିଳିପାରୁଛି। ପ୍ଲାଷ୍ଟିକ ରାସ୍ତାରେ 6ରୁ 8% ପ୍ଲାଷ୍ଟିକ ଥିବାବେଳେ 92ରୁ 94% ବିଟୁମେନ୍ ବ୍ୟବହାର କରାଯାଉଛି।